ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ। ଏହି ଭାଷଣଟି ଉଭୟ ଶିକ୍ଷାର୍ଥୀ ଏବଂ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଚାଲନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ପୂଜ୍ୟ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର। ଆଜି ମୁଁ ଭାଷଣ ଦେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ପ୍ରଶ୍ନ ପଚାରିବାକୁ ଚାହେଁ। ଆମେ ଆଜି ଯେଉଁ ସ୍ୱାଧୀନତାକୁ ଏତେ ସହଜରେ ଉପଭୋଗ କରୁଛୁ, ତାହା ପାଇଁ କେହି କେବେ ନିଜ ଜୀବନ ଦେଇଥିଲେ କି? ହଁ, ଦେଇଥିଲେ। କେହି ଫାଶୀର ଦଉଡ଼ିକୁ ଚୁମ୍ବନ କରିଥିଲେ, କେହି ଜେଲର ଅନ୍ଧାର କୋଠରୀରେ ଦିନ କାଟିଥିଲେ, କେହି ନିଜ ପରିବାରକୁ ଛାଡ଼ି ଦେଶ ପାଇଁ ବାହାରିଥିଲେ, ଆଉ କେହି ହସି ହସି ନିଜ ଛାତିରେ ଗୁଳି ଖାଇଥିଲେ। ସେମାନଙ୍କ ତ୍ୟାଗର ଫଳ ହେଉଛି ଆମର ସ୍ୱାଧୀନତା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। କିନ୍ତୁ ସେହି ଦିନ ପଛରେ ରହିଥିଲା ଦୀର୍ଘ ସଂଘର୍ଷର ଏକ ଗୌରବମୟ ଇତିହାସ। ଗାନ୍ଧିଜୀଙ୍କ ଅହିଂସା, ନେତାଜୀଙ୍କ ସାହସ, ଭଗତ ସିଂଙ୍କ ବଳିଦାନ ଏବଂ ଅସଂଖ୍ୟ ପରିଚିତ ଓ ଅପରିଚିତ ବୀରଙ୍କ ତ୍ୟାଗ, ଏସବୁ ମିଶି ଗଢ଼ିଥିଲା ଆମ ସ୍ୱାଧୀନତାର ଇତିହାସ। ଆମ ଓଡ଼ିଶା ମଧ୍ୟ ଇତିହାସରୁ ନିଜ ଅମାପ ଛାଟ ଛାଡ଼ିଛି। ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ, ବାଜି ରାଉତ, ଦଳବେହେରାଙ୍କ ଭଳି ବୀରମାନଙ୍କ ତ୍ୟାଗ ଆଜି ମଧ୍ୟ ଆମକୁ ପ୍ରେରଣା ଦିଏ। ବନ୍ଧୁଗଣ, ଆଜି ଆମ ପାଖରେ ଯୁଦ୍ଧ କରିବାକୁ ବନ୍ଧୁକ ନାହିଁ, କିନ୍ତୁ ଆମ ପାଖରେ ଅଛି ଶିକ୍ଷା। ଆଜି ଆମକୁ ଦେଶ ପାଇଁ କିଛି କରିବାକୁ ହେବ। କିନ୍ତୁ ମନରେ ପ୍ରଶ୍ନ ଉଠେ, ଆଜି ତ ଆମେ ସ୍ୱାଧୀନ, ତ ଆମେ କ'ଣ କରି ନିଜର ଦେଶପ୍ରେମର ପରିଚୟ ଦେବା? ଜଣେ ଛାତ୍ର ଭଲ ପାଠ ପଢ଼ିଲେ, ଉତ୍ତମ ଚରିତ୍ର ଗଠନ କଲେ ସେ ଦେଶ ଗଢ଼ୁଛି। ଜଣେ ଶିକ୍ଷକ ନିଷ୍ଠାର ସହ ଶିକ୍ଷା ଦେଲେ ସେ ଦେଶ ଗଢ଼ୁଛି। ଜଣେ ନାଗରିକ ତା'ର କର୍ତ୍ତବ୍ୟ ପାଳନ କଲେ ସେ ମଧ୍ୟ ଦେଶ ଗଢ଼ୁଛି। ତେଣୁ ସ୍ୱାଧୀନତା ଦିବସର ଅର୍ଥ କେବଳ ପତାକା ଉତ୍ତୋଳନ ନୁହେଁ। ସ୍ୱାଧୀନତା ଦିବସ ହେଉଛି ନିଜକୁ ପଚାରିବାର ଦିନ, ମୁଁ ମୋ ଦେଶ ପାଇଁ କ'ଣ କରିଛି ଅବା କ'ଣ କରୁଛି? ଶେଷରେ ଏତିକି କହିବି, ଯେଉଁମାନେ ଆମ ପାଇଁ ନିଜର ଭବିଷ୍ୟତକୁ ବଳିଦାନ କରିଥିଲେ, ସେମାନଙ୍କ ତ୍ୟାଗରେ ଆମର ବର୍ତ୍ତମାନ ସୁନ୍ଦର ହୋଇଛି। ତେଣୁ ଆମର ଦାୟିତ୍ୱ ଆମର ଆଜିକୁ ଏମିତି ଗଢ଼ିବା, ଯେପରି ଆମର ଆସନ୍ତାକାଲି ଭାରତ ପାଇଁ ଗର୍ବର କାରଣ ହେବ। ଜୟ ହିନ୍ଦ, ବନ୍ଦେ ମାତରମ୍। ଆପଣ ସ୍କ୍ରିନସଟ୍ ବି ନେଇପାରିବେ।